ପ୍ରଭୁ ଯୀଶୁଖ୍ରୀଷ୍ଣଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଜୁଲାଇ ମାସ ଅଠେଇଶ ତାରିଖ ରବିବାର ଦିନ ଦୁଇହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ପ୍ରସାର ଜଣେ ଅଛନ୍ତି ଯିଏ ଛିନ୍ନଛିତ୍ର କରନ୍ତି ତଥାପି ଅଧିକ ବୃଦ୍ଧି କରନ୍ତି ଆଉ ଜଣେ ଅଛନ୍ତି ଯିଏ ଟିକାରୁ ଅଧିକ ଅଟକାନ୍ତି କିନ୍ତୁ ଏହା ଦରିଦ୍ରକୁ ନେଇଯାଏ ଉପଦେଶ ଏଗାରର ଚବିଶ ପଦ ଜଣେ ପାଲକ ଥରେ କହିଥିଲେ ଆମ ଚର୍ଚ୍ଚର ନିର୍ମାଣ ପାଇଁ ମୋର ବିଶ୍ୱାସୀଙ୍କ ଠାରୁ ଟଙ୍କା ସଂଗ୍ରହ କରିବାକୁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିଲା ସେ ଏକ ହାଲୁକା ହୃଦୟର ମନ୍ତବ୍ୟ ଦେଇଛନ୍ତି ଯେ ସେମାନଙ୍କ ମଧ୍ୟରୁ ଅନେକ ସ୍ପଞ୍ଜ ପରି ଯାହା ପିଇବା ସମୟରେ ଜଳ ଢାଲିଥାଏ ଅନ୍ୟମାନେ ପଥର ପରିଥିଲେ ଏବଂ ସେମାନଙ୍କୁ ମଶାଙ୍କ ବାଡ଼ିରେ ପିଟିବାକୁ ପଡ଼ିବ ସେଥିରୁ କିଛି ବାହାର କରିବାକୁ ବାଧ୍ୟତାମୂଳକ ଦେବା କିମ୍ବା ଗ୍ରହଣ କରିବାରେ ସମ୍ପୂର୍ଣ୍ଣ ରୂପେ କୌଣସି ଲାଭ କିମ୍ବା ଆଶୀର୍ବାଦ ନାହିଁ ଜ୍ଞାନୀ ବୃଦ୍ଧ ଭାରତୀୟ ରାଜନେତା ରାଜଜୀ ଥରେ କହିଥିଲେ ଫୁଲ ମହୁମାଛିଙ୍କୁ ଆନନ୍ଦରେ ମହୁ ଦେଇଥାଏ ଏବଂ ସେମାନେ ଏହାକୁ ପ୍ରଦୂଷଣ ପାଇଁ ମଧ୍ୟରେ ବ୍ୟବହାର କରନ୍ତି ମହୁମାଛିମାନେ ଖୁସିରେ ମହୁକୁ ମଧ୍ୟ ନିଜ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ବାକି ସବୁ ସେମାନେ ଆମ ପାଇଁ ଗଛିତ ରଖନ୍ତି ସେଇଭଳି ଆମେ ମଧ୍ୟ ଖୁସିରେ ଅନ୍ୟମାନଙ୍କୁ ଦେବା ଉଚିତ ଶାସ୍ତ୍ରକୁ ଏ ଜଣେ ଅଛନ୍ତି ଯିଏ ଛିନ୍ନ ଛତ୍ର କରନ୍ତି ତଥାପି ଅଧିକ ବଢ଼ାନ୍ତି ଗାଣତିକ ଅନୁଯାୟୀ ପାଞ୍ଚ ଏବଂ ଦୁଇଟି ସାତ ପର୍ଯ୍ୟନ୍ତ ଯୋଡ଼ିବା ଉଚିତ କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଯଦି ଆପଣ ପାଞ୍ଚ ଏବଂ ଦୁଇଟି ଦିଅନ୍ତି ତେବେ ଏହା ପାଞ୍ଚ ହଜାରରୁ ବୃଦ୍ଧି ହୁଏ ଆମ ପ୍ରଭୁ ଶୀଶୁ କେବଳ ପାଞ୍ଚଟି ରୁଟି ଏବଂ ଦୁଇଟି ମାଛ ସହିତ ପାଞ୍ଚ ହଜାରଙ୍କୁ ଖାଇବାକୁ ଦେଲେ ନାହାନ୍ତି କି ଯେତେବେଳେ ଆମେ ଉଦାରତାର ସହିତ ଈଶ୍ୱରଙ୍କୁ ହାତରେ ଦେଇଥାଉ ଏହା ବଢ଼ିଯାଏ ଏବଂ ବୃଦ୍ଧି ହୁଏ ଏବଂ ଶେଷରେ ଆମେ ବାରଟି ଟୋକେଇରେ ଅବଶିଷ୍ଟ ସଂଗ୍ରହ କରିବାକୁ ସକ୍ଷମ ଉଠୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଏକ ମଜାଦାର କାହାଣୀ ଅଛି ଯିଏ ଅନ୍ୟମାନଙ୍କୁ ଉଦାର ଭାବରେ ଦେଉଥିଲେ ସେତେବେଳେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ସେତେବେଳେ ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ ସେତେବେଳେ ଡାକ୍ତରଖାନାର କର୍ମଚାରୀମାନେ ସେହି ଅସୁସ୍ଥ ବ୍ୟକ୍ତିଙ୍କ ବିଷୟରେ ପାଞ୍ଚ ଲକ୍ଷ ଟଙ୍କା ପାଇଁ ଲଟେରୀ ଜିତିବା ଖବର ପାଇଥିଲେ ତାଙ୍କର ହୃଦୟ ଦୁର୍ବଳ ଥିବାରୁ ତୁରନ୍ତ ରୋଗୀଙ୍କୁ ଖବର ନ ଭାଙ୍ଗିବାରୁ ଡାକ୍ତର ତାଙ୍କ କର୍ମଚାରୀମାନଙ୍କୁ ପରାମର୍ଶ ଦେଲେ से यहाँको धिरे धीरे रोगी जे तेणु डाक्तर रोगी चाहिँ पचारि सार जि आप लटेरी एक हजार टा जितति तेह्र आपे रोगी मु दस गरीब लोकु एवं बाकी टा म पिन् बाटि त डाक्तर तचारे धराजाउ तटेरी पाँच लक्ष टा जित्यो तमे कन् रोगी कहिला म तुम तिन लक्षि यहाँ शुनि ଡାକ୍ତର ସମ୍ପୂର୍ଣ୍ଣ ଚକିତ ହୋଇଗଲେ ଏବଂ ହୃଦଘାତ ହେତୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ପ୍ରଭୁ ଅନେକଙ୍କୁ ଧନ ପ୍ରଦାନ ନ କରିବାର କାରଣ ହେଉଛି ସେମାନେ ଈଶ୍ୱରଙ୍କ ବିଶ୍ୱାସର ଯୋଗ୍ୟ ନୁହନ୍ତି ଯେତେବେଲେ ସେମାନେ ଧନ ପାଆନ୍ତି ସେମାନେ ଝୁଣ୍ଟି ପଡ଼ନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ପାପପୂର୍ଣ୍ଣ ଭୋଗକୁ ଦୌଡ଼ନ୍ତି ଈଶ୍ୱରଙ୍କ ସନ୍ତାନମାନେ ଯେତେବେଲେ ତୁମେ ପ୍ରଭୁଙ୍କ ପାଇଁ ଉତ୍ସାହର ସହିତ ଦାନ କର ସେ ତୁମର ଧନ ବୃଦ୍ଧି କରିବ ଅଧିକ ଧ୍ୟାନ କରିବା ପାଇଁ ହିତପ ସେ ଅଠେଇଶର ସତେଇଶ ପଦ ଯିଏ ଗରିବମାନଙ୍କୁ ଦିଏ ତାହାର ଅଭାବ ରହିବ ନାହିଁ କିନ୍ତୁ ଯିଏ ଆଖି ଲୁଚାଇବ ସେ ଅନେକ